ଟିକେ ଇଚ୍ଛା ହେଲା କୋବି ଆଳୁ କଷା ଆଉ ପରଟା ଖାଇବାକୁ। ତେଣୁ ମୁଁ ଘରେ କହିଲି ଆଜି ଟିକେ କୋବି ଆଳୁ କଷା ହଉ ଆଉ ପରଟା ଟିକେ ହଉ। ମୁଁ ସବୁଦିନ ପରଟା ଖାଏନି, ସବୁଦିନ ରୁଟି ଖାଏ, କିନ୍ତୁ ଆଜି ଯେହେତୁ ଇଚ୍ଛା ହେଲା, ଇଚ୍ଛାଟାକୁ କ'ଣ ସମ୍ଭାଳି ହେବ, ତେଣୁ ବାଧ୍ୟ ହୋଇକି ପରଟା କୋବି ଆଳୁ କଷା ହେଇଛି। ଆପଣମାନେ ସଦାବେଳେ ମୋତେ ପଚାରନ୍ତି ଜେଜେ ଆପଣ ସବୁ ଭଲ କହୁଛନ୍ତି, କ'ଣ ସବୁ ଭଲ, କ'ଣ ନିଆଁ ପାଣି କଥା, କେତେବେଳେ କ'ଣ ଅଲଣା ନିଆଁ ହେଇନଥିବ। ତା ପୂର୍ବରୁ ମୁଁ ଚାଖି ଦେଇଥାଏ, ଭଲ ହେଇଛି, ଲୁଣିଆ ହେଇଛି କି ଅଲଣା ହେଇଛି, ରାଗ ହେଇଛି, କ'ଣ ହେଇଛି, ମୁଁ ସବୁ ଜିନିଷ ହେବା ପୂର୍ବରୁ, ଖାଇବା ପୂର୍ବରୁ ଚାଖିଥାଏ। ନାଇଁ ଠିକ୍ ଅଛି, ତାପରେ ଆସିକି ଏଠି କହେ ଆପଣମାନଙ୍କୁ ଦେଖା, ଆଉ ତା ସାଙ୍ଗେ ଛେନା ଟିକେ ଖାଉଛି। ତେଣୁ ଆଜି କ'ଣ ଯେ ହେଲେ ଶୀତ ଦିନ ବଢ଼ିଆ କୋବି ଆସୁଛି, ତେଣୁକରି ମୁଁ ଆଜି କୋବି ଆଳୁ କଷା ଆଉ ପରଟାଟା ଖାଉଛି। ବର୍ତ୍ତମାନ କୋବି ଆଳୁ କଷା ଖାଇକି, ଗୋଟେ କୋବି ଖାଇକି, ନରମ ନରମ କୋବି ବଢ଼ିଆ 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 ଫୁଲ ଆସୁଛି। ତେଣୁକରି କୋବି ଖାଇକି ମୁଁ କହୁଛି କେମିତି ଲାଗୁଛି। ପୁରା ନରମ, ପୁରା ସିଝାଇଛି, ବଢ଼ିଆ ଫାର୍ଷ୍ଟ କ୍ଲାସ୍।